ଆମେ ଝିଲି ଆଉ ସିଲି, ଆମେ ଦୁଇ ଭଉଣୀ। ଭଗବାନ ସିନା ଆମକୁ ଜନ୍ମ ଦେଲେ, ହେଲେ ଦିବ୍ୟାଙ୍ଗ କରି ଗଢ଼ିଲେ। ବାପା ମା କେତେ ଆଶା ନେଇ ଆମକୁ ଜନ୍ମ ଦେଇଥିଲେ। ଭାବିଥିଲେ ତାଙ୍କୁ ଆମେ ବୁଢ଼ା ବୟସରେ ସାହାରା ହେବୁ, ହେଲେ ଆମକୁ ଏବେ ସେମାନେ ସାହାରା ଦେଉଛନ୍ତି। ମା ବାପା ହେଉଛନ୍ତି ଆମର ଅନ୍ଧର ଲଉଡ଼ି। ନା ଆମକୁ ଦେଖାଯାଉଛି, ନା ଆମେ ଠିକ୍ ଭାବରେ ଚାଲିପାରୁଛୁ। ଯେଉଁ ବୟସରେ ଆମେ ଖେଳକୁଦ କରିବା କଥା, ସେଇ ବୟସରେ ବାପା ମା ଆମର ସାହାରା ହୋଇଛନ୍ତି। ହେଲେ ଆମର ଏ ଦୁଃଖ କାହା ଆଖିକୁ ଦେଖାଯାଉନି। ସରକାରୀ ଅଧିକାରୀମାନେ ବି ଆମ ଭଳି ଦିବ୍ୟାଙ୍ଗ ପାଲଟି ଯାଇଛନ୍ତି। ହେଲେ ଆମର କିଛି ଭୟ ନାହିଁ, ଆମ ପାଖରେ ବା ଆମ ମା ବାପା ଅଛନ୍ତି। ଯଦି ମୁହଁ ଖୋଲୁଥାନ୍ତା, ତାହେଲେ ଏମିତି କିଛି କଥା କହିଯାଇଥାନ୍ତେ ଏହି ଦୁଇ ଦିବ୍ୟାଙ୍ଗ ଭଉଣୀମାନେ। ଏ କାହାଣୀ ହେଉଛି ଦୁଇ ଦିବ୍ୟାଙ୍ଗ ଭଉଣୀଙ୍କର। ଯିଏ ଏମାନଙ୍କର କାହାଣୀ ଶୁଣିବ, ସେମାନଙ୍କ ଆଖିରୁ ଦୁଇ ଠୋପା ଲୁହ ଚାଲି ଆସିବ, ପକେଟରୁ ସାହାଯ୍ୟର ଅର୍ଥ ବାହାରି ଆସିବ। ହେଲେ ଏପର୍ଯ୍ୟନ୍ତ ସରକାରଙ୍କ ପାଖରେ ପହଞ୍ଚି ପାରିନି ଏମାନଙ୍କର ଦୁଃଖ। ଏହି ହୃଦୟ ବିଦାରକ ଦୃଶ୍ୟଟି ହେଉଛି ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ବିଳାସପୁର ଗାଁର। ବାପା ଦିଲୀପ ସାହୁ ଏବଂ ମା ଅଞ୍ଜଳି ସାହୁ ଝିଲି ଆଉ ସିଲିଙ୍କୁ ବହୁ ଆଶା ରଖି ଜନ୍ମ ଦେଇଥିଲେ। ହେଲେ ସେମାନଙ୍କର ଆଶା ଆଶାରେ ରହିଗଲା, କାରଣ ଝିଲି ଆଉ ସିଲି ଦିବ୍ୟାଙ୍ଗ ହୋଇ ଜନ୍ମ ହୋଇଥିଲେ। ଦୁଇ ଜଣ ଅନ୍ଧ ମୂକ ସାଙ୍ଗକୁ ଠିକ୍ ଭାବରେ ଚାଲି ମଧ୍ୟ ପାରୁନାହାନ୍ତି। ହେଲେ ଏପର୍ଯ୍ୟନ୍ତ ଏହି ଦୁଇ ଦିବ୍ୟାଙ୍ଗ ଭଉଣୀକୁ କୌଣସି ସରକାରୀ ସହାୟତା ମିଳିପାରିନାହିଁ। ବାପା ଯାହା ମୂଲ ଲାଗି ଆଣନ୍ତି, ସେଥିରେ ଏମାନଙ୍କର ଗୁଜୁରାଣ ମେଣ୍ଟେ। ଯେଉଁଦିନ କାମ ବନ୍ଦ, ସେଦିନ ଏମାନେ ପେଟରେ ଓଧାକନା ପକାଇ ରାତି ବିତାନ୍ତି। ମୋ ଦୁଇଟା ଝିଅ ଅନ୍ଧୁଣୀ, ହାତରେ ଖାଇପାରୁନାହାନ୍ତି କି ହାତରେ ମୁଣ୍ଡ କୁଣ୍ଡଉନାହାନ୍ତି, ଝାଡ଼ା ବସି ପାରୁନାହାନ୍ତି। ଆମେ ତାଙ୍କୁ ପାଇଖାନା ନେଇକି ଯାଉଛୁ, ଧୁଆ ଧୋଇ କରୁଛୁ। ଆମେ ମୁଁ ମିସ୍ତ୍ରୀ କାମରେ ଯାଉଛି ବେଳେ। ହଁ, ଆମେ ଯେତିକି ରୋଜଗାର କରୁଛୁ, ସେତିକି ଚଳୁଛୁ। ଆଉ ନହେଲେ ନାହିଁ, ଯେତେବେଳେ କାମ ନାହିଁ ବଉଛୁ ଆଉ। ବସିଲା ବେଳେ ଭାଳୁଛି, ଆଖି ବୁଜିଦେଲେ ସବୁ ଅନ୍ଧାର। ବାୟାଣୀ କେମିତି ରହିବେ ମୋର? ମୁଁ ହିଁ ବଞ୍ଚିଥିଲା ଯାକ ସିନା କରିବି। ମୁଁ ହିଁ ମରିଗଲେ ତ ପଡ଼ିବି, ମରିବି। ଯେତେ ସର୍ବସ୍ୱ ଦେଲେ ମୁଁ ଶାନ୍ତି ନୁହଁ କେବେ ହେଲେ। ଯଦି ମୋର ପିଲା ଭଲ ନାହିଁ, ଜାଣେ ଦୁନିଆରେ କିଛି ନାହିଁ। ସେପଟେ ଅନେକ ବର୍ଷ ହେବ ଜରି ପାଲ ତଳେ ରହୁଥିବା ବେଳେ ଏ କିଛି ମାସ ହେବ ସରକାରଙ୍କର ଆବାସ ଯୋଜନାରେ ଖଣ୍ଡେ ଘର ମିଳିଛି। ସେଥିରେ ପୁଣି ଆଲୁଅ ନାହିଁ। ବିନା କରେଣ୍ଟରେ, ଗରମରେ, ଅନ୍ଧାରରେ ଦିନ କଟୁଛି। ଅନ୍ଧ ସାଙ୍ଗକୁ ଅନ୍ଧାର, ଏମାନଙ୍କୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ସେପଟେ ଏମାନଙ୍କର ଦୟନୀୟ ଅବସ୍ଥା ଦେଖି ଆନ୍ତର୍ଜାତୀୟ ପାରା ଆଥଲେଟ୍ ଜୟନ୍ତୀ ବେହେରା ଏବଂ ଗୁରୁ ବିଷ୍ଣୁ ସାର୍ ପାଲଟିଛନ୍ତି ସାହା ଭରସା। ପ୍ରତି ମାସରେ ଗୁରୁକୁଳ ଛାତ୍ରଙ୍କ ସହ ଆସି ଦେଇଯାଉଛନ୍ତି ଚଳିବା ପାଇଁ ରାସନ। ସେମାନେ ଜନ୍ମରୁ ଅନ୍ଧ, ମୂକ, ବଧିର। ଆଉ ସେମାନେ ସାନ ଝିଅଟି ଛିଡ଼ା ହେଇପାରୁନି। ତେଣୁ ଆମେମାନେ ଆମର ଗୁରୁକୁଳର ପୁରାତନ ଛାତ୍ର, ଯେଉଁମାନେ ଚାକିରି କରିଯାଇଛନ୍ତି ଏବଂ ନୂତନ ଛାତ୍ର, ସମସ୍ତେ ମିଳିମିଶି ନିଜ ସମସ୍ତେ ମିଶି କିଛି ଚାନ୍ଦା ଫାନ୍ଦା କରି ସେମାନଙ୍କୁ ରନ୍ଧା ଖାଦ୍ୟ ସହିତ ପ୍ରତ୍ୟେକ ମାସରେ ସେମାନଙ୍କ ପାଇଁ ଖାଦ୍ୟପେୟ, ରାସନ ସଉଦା ଏବଂ ପରିବାପତ୍ର ସବୁ କିଛି ନେଇ ଆସି ସେମାନଙ୍କୁ ଦେଇଯାଉ। ପୁରୀରୁ ସିଂହାରୀ ଆଲୋକ ଖୁଣ୍ଟିଆଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।